ମାଟିଆଗୁଣ୍ଡି ପୋକ ବା ବ୍ରାଉନ୍ ପ୍ଲାଣ୍ଟ ହୋପର ଈଷତ୍ ମାଟିଆ ରଙ୍ଗର ଓ 3ରୁ 4 ମିଲିମିଟର ଲମ୍ବା। ଏହା ଏକ ଶୋଷକ ଶ୍ରେଣୀୟ କୀଟ। କେହି କେହି ଏହାକୁ ଚକଡ଼ା ପୋକ ବୋଲି ମଧ୍ୟ କହିଥାନ୍ତି। ସମ୍ପୃକ୍ତ ମାଟିଆ ଗୁଣ୍ଡି ପୋକ ଛୋଟ ଡେଣାଯୁକ୍ତ ଏବଂ କ୍ଷିପ୍ର ଗତିରେ ଏମାନେ ବଂଶ ବିସ୍ତାର କରିଥାନ୍ତି। ସାଧାରଣତଃ ଉଭୟ ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ କୀଟଗୁଡ଼ିକ ଧାନ ବୁଦାର ମୂଳ ଭାଗରେ ମେଞ୍ଚା ମେଞ୍ଚା ହୋଇ ରହିଥାନ୍ତି। ମାଟିର ଉପର ଅଂଶରେ ଥିବା ଗଛର କାଣ୍ଡରୁ ରସ ଶୋଷି ଖାଇଥାନ୍ତି। ଏମାନଙ୍କର ଅତ୍ୟଧିକ ଆକ୍ରମଣରେ ଗଛ ପୋଡ଼ିଗଲା ପରି ଦିଶେ, ଯାହାକୁ ହପର ବର୍ନ ବା ଗୁଣ୍ଡି ଜ୍ୱଳନ ବୋଲି କୁହାଯାଏ। ଠିଆ ପାଣି, ଅତ୍ୟଧିକ ଯବକ୍ଷାରଜାନ ସାର ପ୍ରୟୋଗ ଓ ଅତ୍ୟଧିକ ଘଞ୍ଚ ଧାନ ବୁଦା ଥିବା କ୍ଷେତରେ ଏମାନେ ଶୀଘ୍ର ବଂଶ ବିସ୍ତାର କରିଥାନ୍ତି। ଅତ୍ୟଧିକ ଆର୍ଦ୍ରତା ସହ 28ରୁ 30 ଡିଗ୍ରୀ ସେଲସିୟସ୍ ଉତ୍ତାପ ଏହି ପୋକର ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ଆଜିକାଲି ବାରମ୍ବାର ପ୍ରୟୋଗ କରାଯାଉଥିବା କ୍ଲୋରୋପାଇରିଫସ୍ ସଂଶ୍ଳିଷ୍ଟ ପାଇରେଥ୍ରଏଡ୍ ଏବଂ ତାହାର ମିଶ୍ରିତ ଜୀବନାଶକ ତଥା କୁଇନାଲଫସ୍ ଜାତୀୟ ଜୀବନାଶକ ଏହି ମାଟିଆ ଗୁଣ୍ଡି ପୋକର କ୍ଷିପ୍ରତର ବଂଶ ବୃଦ୍ଧିରେ ସାହାଯ୍ୟ କରିଥାଏ। ସେହିଭଳି ମାଟିଆ ଗୁଣ୍ଡି ପୋକ ପରିଚାଳନା ପାଇଁ ଉଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ଜୀବନାଶକ ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ସେହି ଜୀବନାଶକ ପ୍ରତି କୀଟମାନଙ୍କର ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଯାହା ଫଳରେ ସମ୍ପୃକ୍ତ କୀଟ ପରିଚାଳନା କରିବା ପ୍ରକ୍ରିୟା କଷ୍ଟସାଧ୍ୟ ହୋଇପଡ଼େ। ଏହି ମାଟିଆ ଗୁଣ୍ଡି ପୋକର ଆକ୍ରମଣକୁ ପ୍ରତିହତ କରିବା ପାଇଁ ତଥା ଆକ୍ରମଣ କଲେ ଏହାର ପରିଚାଳନା କରିବା ପାଇଁ ପ୍ରଥମତଃ ଘଞ୍ଚ ଭାବରେ ଗଛ ନ ଲଗେଇ ଧାଡ଼ିକୁ ଧାଡ଼ି ଏବଂ ଗଛରୁ ଗଛ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନ ରକ୍ଷା କରି ଗଛ ଲଗେଇବା କିମ୍ବା ବୁଣିବା ଉଚିତ। ମାଟି ପରୀକ୍ଷାର ଫଳାଫଳ ଅନୁଯାୟୀ ଜମିରେ ସାର ପ୍ରୟୋଗ କରିବା ଉଚିତ। କୌଣସି କ୍ଷେତ୍ରରେ ଯବକ୍ଷାରଜାନ ଅଧିକ ମାତ୍ରାରେ ପ୍ରୟୋଗ କରିବା ଉଚିତ ନୁହେଁ। ପୋକ ଆକ୍ରମଣ ପରେ ଜମିରେ ଠିଆ ପାଣି ରଖିବା ଉଚିତ ନୁହେଁ। ଏସବୁ ସତ୍ତ୍ୱେ କୀଟ ଆକ୍ରମଣର ଆର୍ଥିକ ଦେହଳି ସୀମା ଅତିକ୍ରମ କଲା ପରେ ଜୀବନାଶକ ସିଞ୍ଚନ କରିବା ଉଚିତ। କୀଟ ଆକ୍ରମଣର ପ୍ରଥମ ଅବସ୍ଥା ଅଥବା ଯାହାକୁ ଆମେ ଅର୍ଭକ ବୋଲି କହୁଛୁ, ଯଦି ତାହା ଅଧିକ ସଂଖ୍ୟାରେ ଥାଏ, ତାହେଲେ ପାଇମେଟ୍ରୋଜିନ୍ 50 ଡବ୍ଲ୍ୟୁଜି ଏକର ପ୍ରତି 120 ଗ୍ରାମ, ଫ୍ଲୋନିକାମାଇଡ୍ 50 ଡବ୍ଲ୍ୟୁଜି ଏକର ପ୍ରତି 60 ଗ୍ରାମ କିମ୍ବା ଡାଇନାଇଟ୍ରୋଫ୍ୟୁରନ୍ 20 ଏସ୍ଜି ଏକର ପ୍ରତି 80 ଗ୍ରାମ ସିଞ୍ଚନ କଲେ କୀଟ ଆକ୍ରମଣ ପ୍ରତିହତ ହୋଇଥାଏ। ଜମିରେ ଯଦି ଧାଡ଼ି ରୁଆ କିମ୍ବା ଧାଡ଼ି ବୁଣା କରାଯାଇ ନାହିଁ, ତାହେଲେ ପାହି କିମ୍ବା କନ୍ଦି କରି ଗଛର ମୂଳକୁ ଜୀବନାଶକ ସିଞ୍ଚନ କରିବା ଉଚିତ। ଯଦି ଥରକରୁ ଅଧିକ ଜୀବନାଶକ ସିଞ୍ଚନ ଆବଶ୍ୟକ ହୁଏ, ତାହେଲେ ଜୀବନାଶକଗୁଡ଼ିକୁ ଅଦଳ ବଦଳ କରି ପ୍ରୟୋଗ କରନ୍ତୁ। ଗୋଟିଏ ଜୀବନାଶକକୁ ବାରମ୍ବାର ପ୍ରୟୋଗ କରିବା ଉଚିତ ନୁହେଁ।